ରାଜ୍ୟରେ ଚରମ ସୀମାରେ ଖଣି ମାଫିଆଙ୍କ ଆତଙ୍କ ରାଜ। ପ୍ରଶାସନିକ ଅଧିକାରୀ ଓ ପୁଲିସକୁ ବି ଛାଡ଼ୁ ନାହାନ୍ତି ମାଫିଆ। ବେଗୁନିଆରେ ମାଫିଆଙ୍କ ଆକ୍ରମଣରେ ଗୁରୁତର ଦୁଇ ପୁଲିସ, କାହା ସାହସରେ ଆଇନ ହାତକୁ ନେଉଛନ୍ତି ଖଣି ମାଫିଆ। ସରକାରୀ ପ୍ରୋତ୍ସାହନ ଯୋଗୁଁ ବଢ଼ୁଛି କି ମାଫିଆଙ୍କ ଉଦ୍ଧତ୍ୱ? ଖୋର୍ଦ୍ଧାରେ ଖଣି ମାଫିଆଙ୍କ ଉଦ୍ଧତ୍ୱ ଶେଷ ସୀମାରେ, ନା ପୁଲିସ ନା ପ୍ରଶାସନିକ ଅଧିକାରୀ, କାହାରିକୁ ବି ନାହିଁ ଖାତିର। ବେଗୁନିଆ ଥାନା ଗଡ଼ମାଣିତ୍ରୀ ନିକଟସ୍ଥ ଏକ ଖଣିରେ ବେଆଇନ ପଥର ଉତ୍ତୋଳନ ଚାଲିଥିବା ଖବର ପାଇ ଚଢ଼ଉ ପାଇଁ ଯାଇଥିଲେ ଦୁଇ ପୁଲିସ କର୍ମଚାରୀ। ତେବେ ଖଣି ମାଫିଆମାନେ ସରେଣ୍ଡର କରିବା ବଦଳରେ ପୁଲିସ କର୍ମଚାରୀ ଦୁଇ ଜଣଙ୍କୁ ଘେରି ନିସ୍ତୁକ ମାଡ଼ ମାରିଥିଲେ, ପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଦୌଡ଼ି ପଳାଇ ଆସିଥିଲେ ପୁଲିସ କର୍ମଚାରୀ, ମାଫିଆ ସେମାନଙ୍କ ମୋବାଇଲ ଫୋନ୍ ବି ଛଡ଼ାଇ ନେଇଥିଲେ। ଆକ୍ରମଣରେ ଗୁରୁତର ଉଭୟ ପୁଲିସ କର୍ମଚାରୀ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଏବେ ଏକାଧିକ ପଥର ଖାଦାନରୁ ବେଧଡ଼କ ଭାବେ ବେଆଇନ ପଥର ଲୁଟ୍ ଚାଲିଛି। କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଲୁଟ୍ ହେଉଛି, ଆଉ ସବୁ ଜାଣି ପ୍ରଶାସନ ନାଚା। ଚଢ଼ଉ କଲେ ପଥର ମାଫିଆ ମରଣାନ୍ତକ ଆକ୍ରମଣ କରୁଛନ୍ତି। ମାଫିଆଙ୍କର ଏହି ଆତଙ୍କ ରାଜକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ସେପଟେ ନିଜ କର୍ମଚାରୀଙ୍କ ଉପରେ ଆକ୍ରମଣ ପରେ ବି କାହିଁକି ହାତ ବାନ୍ଧି ବସିଛି ପୁଲିସ? ଏସ୍ପି ଏହାକୁ ଅତି ସାମାନ୍ୟ ଘଟଣା ପରି କହୁଛନ୍ତି, ତଦନ୍ତ ଚାଲିଛି। ଆମର ବେଗୁନିଆରେ ଗଡ଼ମନ୍ତ୍ରୀରେ ଆମେ ଗୋଟେ ଇନ୍ଫର୍ମେସନ୍ ପାଇଥିଲୁ କି ମାପର ଇଲିଗାଲ ମାଇନିଂ ହେଉଥିଲା। ତ ଯେତେବେଳେ ଆମର ଟିମ୍ ଯାଇଥିଲେ, ସେ ସମୟରେ ଆମର ମହାପର ପୁଲିସକୁ ଆଟାକ୍ ହେଇଛି। ଆର୍ ଲିଗାଲି ଏବେ ଆମେ ଦେଖୁଛୁ, ଆମର କେସ୍ ବି ରେଜିଷ୍ଟ୍ରେସନ୍ ହେଇଯାଇଛି। ଯଦି ହୋଗା ଏବେ ଇନ୍ଭେଷ୍ଟିଗେସନ୍ ଚାଲିଛି, ସେ ଉପରେ ଆମେ ଦେଖିବୁ। ଗୋଚର ଜମି ଏବଂ ଖଣି ମାଫିଆମାନେ ଯେଉଁଭଳିଆ ଦବଦବା କରିଚାଲି ଚାଲିଛନ୍ତି, ଏଠି ପ୍ରଶାସନ ଦାୟରେ ତାଙ୍କୁ ସହଯୋଗ କରୁଛି। କାଲି ରାତିରେ ଗୋଟେ ଜଣେ ଆମେ ଖବର ପାଇଲୁ ଯେ କିଛି ପୋଲିସ ଅଧିକାରୀମାନଙ୍କୁ ଏଠି ମାଡ଼ ହୋଇଛି। ଯଦି ପୋଲିସ ଅଧିକାରୀ ଏଠି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଆମେ ନିରୀହ ଜନସାଧାରଣ କେମିତି ନିଜକୁ ସୁରକ୍ଷିତ ମନେ କରୁ? ଏବଂ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ ଯେମିତି ଖଣି ମାଫିଆଙ୍କ ଉପରେ ଦୃଢ଼ତା ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯେଉଁ ମାଫିଆମାନଙ୍କର ରାଜ ଚାଲିଛି, ଏଇ ମାଫିଆମାନେ ଏପରି ପ୍ରଶାସନକୁ କବ୍ଜା କରିଛନ୍ତି, ସେ ପ୍ରଶାସନ ଉପରେ ହାମଲା କରୁଛନ୍ତି, ଅର୍ଥାତ୍ ପ୍ରଶାସନ କିଛି କରିପାରୁନାହିଁ। ନିରବ ଦ୍ରଷ୍ଟା କାହିଁକି ନା ନିରବ ଦ୍ରଷ୍ଟା ଏଇଥିପାଇଁ ହିଁ ଯେ ରାତିରାତି ମାଲ ପହଞ୍ଚି ଯାଉଛି ପକେଟରେ। ଖୁବ୍ ଶୀଘ୍ର ସରକାର ଏହାକୁ ସଜାଡ଼ନ୍ତୁ, ନହେଲେ 2024ରେ ଆଉ ମୋ ଦଳ ଗରିବ ଚାଷୀ ମୂଲିଆ ମଜୁରିଆର ଦଳ ଏମିତି ନାମ ଦେବେ। ଖୋର୍ଦ୍ଧାରେ ପଥର ମାଫିଆଙ୍କର ପୁଲିସ କିମ୍ବା ପ୍ରଶାସନ ଉପରେ ଆକ୍ରମଣର ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ରକ୍ତମୁଖା ସାଜୁଛନ୍ତି ମାଫିଆ, ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନି ପୁଲିସ। ଇଏ ଗତ ଅଗଷ୍ଟ ମାସର ଘଟଣା। ଟାଙ୍ଗୀ ତହସିଲ ଅଧୀନସ୍ଥ ଗୟାବନ୍ଧ ରାସ୍ତାରେ ମୂଲ୍ୟବାନ ଖଣ୍ଡେଲାଇଟ୍ ପଥର ଚୋରା ଚାଲାଣ ବେଳେ ଟ୍ରାକ୍ଟର ଓ ମାଫିଆକୁ ବାଇକ୍ରେ ପିଛା କରିଥିଲେ ରାଜସ୍ୱ ବିଭାଗ ଅଧିକାରୀ। କିନ୍ତୁ ଟ୍ରାକ୍ଟର ଚାଳକ ଅଟକିବା ପରିବର୍ତ୍ତେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଫେରାର ହୋଇଯାଇଥିଲେ। ତଥାପି ରାଜସ୍ୱ ବିଭାଗ ଅଧିକାରୀ ପିଛା କରିବା ଜାରି ରଖିବାରୁ ରାସ୍ତା ମଝିରେ ପଥର ଢାଳି ଟ୍ରାକ୍ଟର ସହ ଫେରାର ହୋଇଯାଇଥିଲେ ଚାଳକ ଓ ମାଫିଆ। ଏବେ ପ୍ରଶ୍ନ ଉଠୁଛି, କାହା ସାହସରେ ଏତେ ଉତ୍ପାତ କରୁଛନ୍ତି ପଥର ମାଫିଆ? ନିଜ କର୍ମଚାରୀଙ୍କୁ ଆଟାକ୍ ସତ୍ତ୍ୱେ କାହିଁକି ପୁଲିସ ନେଉନି କାର୍ଯ୍ୟାନୁଷ୍ଠାନ? ମାଫିଆଙ୍କୁ ମିଳୁଛି କି ସରକାରୀ ପ୍ରୋତ୍ସାହନ? ସରକାର ଓ ଶାସକ ଦଳର ପ୍ରୋତ୍ସାହନ ଯୋଗୁଁ ବଢ଼ିଛି କି ମାଫିଆଙ୍କ ଉଦ୍ଧତ୍ୱ? ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।